କୃଷ୍ଣଙ୍କ ମିଳନରେ ଫଗୁ ଖେଳ, ହିନ୍ଦୁ ମୁସଲିମ ଭାଇଚାରାରେ ରାଧାକୃଷ୍ଣଙ୍କ ମୁନିଷୀ ମିଳନ, ନା ହିନ୍ଦୁ ନା ମୁସଲମାନ, ସମସ୍ତେ ଏକାକାର ହୋଇଯାଆନ୍ତି ଧର୍ମଶାଳା ମୁନିଷୀ ମିଳନରେ। ଏହି ପ୍ରସିଦ୍ଧ ମିଳନକୁ 147 ବର୍ଷ ହେଲାଣି। ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ମିଳନ ପର୍ବ ଶନିବାର ଅପରାହ୍ନରେ ଉଦ୍ଯାପିତ ହୋଇଛି। ମିଳନରେ ଆଖପାଖ ଅଞ୍ଚଳରୁ 50ରୁ ଅଧିକ ଛୋଟ ବଡ଼ ବିମାନ ସାମିଲ ହୋଇଥିଲେ। ଚଳିତ ଥର ମିଳନରେ ପ୍ରବଳ ଜନସମାଗମ ହୋଇଥିଲା। ଶୁକ୍ରବାର ସନ୍ଧ୍ୟାରେ ଧର୍ମଶାଳା ଥାନା ପରିସରରେ ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା। ଏ ଥାନପତି ଠାକୁରଙ୍କୁ ରାଧାକୃଷ୍ଣଙ୍କୁ ନେଇ ଆମ ଗାଁର ଗ୍ରାମଦେବ ଯିଏ ଥିଲେ ଏଇ ଥାନା କଡ଼ରେ ତାଙ୍କର ସ୍ଥିତିବାନ ସମ୍ପତ୍ତି ଜାଗା ବି ଅଛି, ସେଇଠି ମେଳଣ ହେଉଥିଲା। ତତ୍କାଳୀନ ବ୍ରିଟିଶ ସମୟରେ ଜଣେ ମୁନିଷୀ ବାବୁକୁ ଏଠି କ'ଣଟା ହେଉଛି ଚିନ୍ତା କରି, କ'ଣ ବାଜାବାଣ ଏତେ ଫୁଟୁଛି କାହିଁକି ଏଭଳି ହେଉଛି, ଇଏ ପଳେଇ ଆସି ବୁଝିଲେ ଦେଖିଲେ ଯେ ଏଇଭଳି ଗୋଟେ ଘଟଣା ଘଟୁଛି। ତେଣୁ ସିଏ ସେଥିରେ ଖୁସି ହୋଇକରି ପୋଲିସ ପବ୍ଲିକ ଭିତରେ ଗୋଟେ ସମ୍ପର୍କ ରଖିବା, ନିଜ ନିଜ ଭାଇଚାରା ରକ୍ଷା ବଞ୍ଚାଇବାକୁ ଚିନ୍ତାଧାରା କରି ସବୁ ଥାନା ଅଣ୍ଡରରେ ଯେତେ ଠାକୁରବାଡ଼ି ଅଛନ୍ତି ସବୁ ଠାକୁରବାଡ଼ିଙ୍କୁ ମୁରବୀମାନେ ଲଗାଇକି ଏହି ମୁନିଷୀ ମେଳଣକୁ ଆରମ୍ଭ କରିଥିଲେ, ଯାହା ଆଜି 147 ବର୍ଷରେ ପଦାର୍ପଣ କରିପାରିଛି। 1876 ମସିହାରୁ ପାଳିତ ହୋଇ ଆସୁଥିବା ଏହି ମିଳନର ସ୍ୱତନ୍ତ୍ର ହେଉଛି, ଏହା କେବଳ ମେଳଣ ହିନ୍ଦୁଙ୍କ ଉତ୍ସବ ନୁହେଁ, ଏଥିରେ ହିନ୍ଦୁ ମୁସଲମାନ ସମସ୍ତେ ସାମିଲ ହୋଇଥାନ୍ତି। ମିଳନ କମିଟି ପକ୍ଷରୁ ବିମାନଗୁଡ଼ିକୁ ପାନ ଗୁଆ ଦେଇ ନିମନ୍ତ୍ରଣ କରାଯାଇଥାଏ। ଏଇଟା ହେଉଛି ଗୋଟେ ଭାଇଚାରାର ପର୍ବ, 148ତମର ହେଲାଣି। ତାପରେ ହେଉଛି ଏଠି ବହୁତ ବି ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି, ତାପରେ କିଛି ପ୍ରୋବ୍ଲେମ୍ ନାହିଁ। ଆମର ଏଠି ପୋଲିସ ଭାଇମାନେ ବହୁତ ହେଲ୍ପ କରୁଛନ୍ତି, ମାନେ ଆମର ଏଠି ସମସ୍ତେ ବହୁତ ହେଲ୍ପ କରୁଛନ୍ତି, ଆଉ ବହୁତ ଭଲରେ ଆମେ ବି ବହୁତ ଏନ୍ଜୟ କଲୁ, ସବୁ ଜିନିଷ ବି କିଣିଲୁ, ବୁଲାବୁଲି କଲୁ। ସୁନା ରୂପା ଆଭୂଷଣରେ ସୁସଜ୍ଜିତ ବିମାନଗୁଡ଼ିକରେ ସ୍ଥାନ ପାଇଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ମଖମଲିଆ ଥାଟବାଟ ସଙ୍ଗକୁ ସୁନ୍ଦର ସାଜସଜ୍ଜାରେ ଝଟକୁଥିଲା ବିମାନ। ପୁରୁଣା ପରମ୍ପରାର ବାଦ୍ୟ ନୃତ୍ୟ ସହିତ କୀର୍ତ୍ତନ ଦେଖିବାକୁ ମିଳିଥିଲା। ଠାକୁର ବାଡ଼ିଆ ଭାଇମାନେ ନାଚ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରନ୍ତି। ବାଜା ବାଣ କୀର୍ତ୍ତନ ଓ ରୋଷଣୀରେ ପ୍ରକମ୍ପିତ ହୋଇଉଠେ ସମଗ୍ର ଅଞ୍ଚଳ। ଏଠି ହିନ୍ଦୁ ମୁସଲିମ ଭିତରେ କିଛି ପାର୍ଥକ୍ୟ ନାହିଁ, ଆମେ ସମସ୍ତେ ମିଳିମିଶି ଉଭୟଙ୍କର ପର୍ବ ପାଳନ କରିଥାଉ। କାଲି ସକାଳଠୁ ନେଇକି ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିମିଶି ବହୁତ ଭଲ ଭାବରେ ସୁନ୍ଦର ଭାବରେ ଏ ପର୍ବକୁ ପାଳନ କରୁଛେ ଏବଂ ରାଧାକୃଷ୍ଣଙ୍କର ଏ ମିଳନକୁ ଆମେ ଉପଭୋଗ କରୁଛେ। ପଡ଼ିଆରେ ବିଭିନ୍ନ କିସମର ଉଠା ଦୋକାନୀଙ୍କ ପସରା ଲାଗିଥିଲା ବେଳେ ଲୋକେ କିଣାବିକା କରିଥିଲେ। ମିଳନ କମିଟିର ସଭାପତି ତଥା ଧର୍ମଶାଳା ଥାନା ଅଧିକାରୀ ରାଜେଶ କୁମାର ତ୍ରିପାଠୀ ବିମାନମାନଙ୍କୁ ଭୋଗ ଦେଇ ମେଳଣ ପଡ଼ିଆକୁ ପାଛଟି ନିଅନ୍ତି। ପରିଶେଷରେ ବିମାନମାନଙ୍କୁ ବିଦାୟ ଦିଆଯାଏ। ଆଜିର ଦିନରେ 42 ବଡ଼ ବିମାନ ଆଉ 35 ଛୋଟ ବିମାନ ଆସିଛନ୍ତି, ତାଙ୍କୁ କିପରି ଭୋଗ ଦିଆଯିବ ଏବଂ ଯାଜପୁରରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାର ସହିତ କେମିତି ପାଳନ ହେବ ସେଥିପ୍ରତି ପୋଲିସ ସଜାଗ ଅଛି ଏବଂ ଧର୍ମଶାଳାବାସୀଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛି, ଏଇଟା ଏକ ଭାଇଚାରାର ପର୍ବ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ପୋଲିସ ପବ୍ଲିକ ମଧ୍ୟରେ ଦୂରତ୍ୱ କମନ୍ତୁ। ବିମାନ ଦେଖି ବହୁତ ଖୁସି ଲାଗୁଛି, ଦୋକାନ ବଜାର ବସିଛି, ଭଲ ଲାଗୁଛି, ବର୍ଷକୁ ଥରେ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ, ବହୁତ ଖୁସି ଲାଗୁଛି। ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବାକୁ ଏହି ମିଳନ ଗୋଟିଏ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରେ। ଠାକୁରଙ୍କ ଭୋଗଖିଆଠାରୁ ଆରମ୍ଭ କରି ପ୍ରେମର ଆଉ ସଦ୍ଭାବନାର ଏହି ପର୍ବ କାଳକାଳକୁ ଲାଗି ରହିଥିବ ଏତିକି ଆଶା। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।